ଦଣ୍ଡରେ କଙ୍ଗାରୁ କୋର୍ଟ ପ୍ରଥମେ ମନଇଚ୍ଛା ନିସ୍ତୁକ ମାଡ଼ ଲଣ୍ଡା କରି ଗାଁ ବୁଲାଇଲେ। ଏ ଦୃଶ୍ୟ ଆପଣଙ୍କୁ ହୁଏତ ବିଚଳିତ କରିପାରେ, କାରଣ ଏଠି ହଜିଯାଇଛି ମାନବିକତା। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲାର ନାଲକୋ ଥାନା ଅମାନ୍ତପୁର ଗାଁରେ କଙ୍ଗାରୁ କୋର୍ଟ। ଏ ପୀଡ଼ିତ ଯୁବକଙ୍କ ନାଁରେ ଥିଲା ପାଇପ୍ ଚୋରିର ଅଭିଯୋଗ। ତେବେ ଗାଁ ଦାଣ୍ଡରେ ଆଇନକୁ ନିଜେ ହାତରେ ନେଇ ଫଇସଲା ଶୁଣାଇଥିଲେ। ସଂଘବଦ୍ଧ ଆକ୍ରମଣରେ ଯୁବକଙ୍କର ଅବସ୍ଥା ସଙ୍କୀର୍ଣ୍ଣ। ମୁଁ ଯାଇଥିଲି ଗାଡ଼ି ଟ୍ରକ୍ ହେଲ୍ପର ହିସାବରେ, ମୁଁ ଟ୍ରକ୍ରୁ ଓହ୍ଲାଇବା ସମୟରେ ମୋତେ ଆସିକି ପିଟିଲେ, ପିଟିକି କିଛି ପଚାରିନାହାନ୍ତି ଉଚ୍ଚାରନାହାନ୍ତି ଆସିକି ପିଟିଲେ, ପିଟିକି ଗାଁକୁ ନେଇଗଲେ, ଗାଁରେ ବହୁତ ଜୋର ପିଟିଲେ, ମୁଣ୍ଡମୁଣ୍ଡି ମୋର ଖଣ୍ଡିଆ କରିଦେଲେ, ଗାଁରେ ବୁଲେଇଲେ, ଗାଁରେ ବୁଲେଇଲା ପରେ ଆମ ମାତପୁର ଗାଁକୁ ନେଇକି ଗଲେ, ସେଠି ବି ଗାଁରେ ବୁଲେଇଲେ, ଆମ ମାତପୁର ଲୋକ ଆସିକି ମୋତେ ହେଲ୍ପ କରିକି ହସ୍ପିଟାଲ ପଠାଇଲେ। ହସ୍ପିଟାଲରୁ କାଲି ରାତି 11ଟାରେ ଘରକୁ ଗାଁକୁ ଗଲି। ପ୍ରଥମେ ଗ୍ରାମବାସୀଙ୍କ ଆକ୍ରୋଶ, ପରେ ପୋଲିସର ଥିଲା ମନୋଭାବ। ନ୍ୟାୟ ପାଇଁ ପୀଡ଼ିତ ସକାଳୁ 8ଟାରୁ ଗୋଟାଏ ଯାଏ ଥାନାରେ ବସିଲେ, କେହି ଶୁଣିନଥିଲେ ପୋଲିସ ବାବୁ। ତେବେ କ୍ୟାମେରା ଦେଖି ପୀଡ଼ିତଙ୍କୁ ଭିତରକୁ ଡାକି ନେଇଥିଲେ। ଯାଇକିନା ଗାଡ଼ି ଉତାରିଛି, ସେଠୁ ନେଇକିନା ମାଡ଼ ପିଟି କନା ଛାଡ଼ି ଦେଇଛି ଥାନାରେ। ତମ ଯଦି ତମର କ୍ରିୟା କଲା ତମ ଥାନାରେ ଦେବା କଥା, ଥାନାରେ ଦେଇ ନିଜେ ବାଡ଼େ ପିଟି ନଣ୍ଡା ଛର କନା ଗାଁରେ ବୁଲାଉଛନ୍ତି, ଥାନାରେ ଦିଶାଟି କରୁଛନ୍ତି ଚାଲିଛି। ଅମାନବୀୟ ଘଟଣାକୁ ନେଇ ଏବେ ସାରା ଅନୁଗୁଳ ଜିଲ୍ଲାରେ ଚର୍ଚ୍ଚା। ସେପଟେ ନ୍ୟାୟ ପାଇଁ ପୋଲିସ କି ପଦକ୍ଷେପ ନେଉଛି ତାହା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଯୁବକଙ୍କର ଦୋଷ ଥାଉ ବା ନ ଥାଉ, ଆଇନକୁ ହାତକୁ ନେଇ କଙ୍ଗାରୁ କୋର୍ଟ ବସାଇବାକୁ ବିଭିନ୍ନ ମହଲରେ ନିନ୍ଦା ହେଉଛି। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।